ଆଜି ବନେଇବା ଦୁନିଆର ସବୁଠୁ ପାୱାରଫୁଲ୍ ହେୟାର୍ ଗ୍ରୋଥ୍ ଆଣ୍ଡ ହେୟାର୍ ଫଲ୍ ପାଇଁ ଅଏଲ୍, ମାନେ ହେୟାର୍ ଅଏଲ୍ ବନିବ ଆଉ ସବୁଠୁ ଭଲ ଅଏଲ୍ ବନିବ, ଯାହାକି ଆପଣଙ୍କ ଚୁଟିର ସବୁ ସମସ୍ୟାକୁ ଦୂର କରିବ। ଚୁଟି ଲମ୍ବା ହେଉନି, ଚୁଟି ଝଡ଼ି ଯାଉଛି, ଚୁଟିରେ ସାଇନ୍ ନାହିଁ, ଚୁଟିରେ ଡ୍ୟାଣ୍ଡ୍ରଫ୍ ଅଛି, ଚୁଟି ପାଚି ଯାଉଛି, ଏପରି ସବୁ ସମସ୍ୟା ଖୋଜିଲେ ବି ପାଇବେନି। ଆପଣ ମାର୍କେଟରେ ଯେତେ ଟଙ୍କା ଦେଲେ ବି ଏପରି ହେୟାର୍ ଗ୍ରୋଥ୍ ଅଏଲ୍ ପାଇବେନି, କାରଣ ଏସବୁ ଜିନିଷକୁ ମୁଁ ପୁରା ମାନେ ବହୁତ ହି ରିସର୍ଚ୍ଚ କରିକି ବନେଇଛି। ତ ସେଥିପାଇଁ ଗୋଟେ ମୁଠା ନେଇଛି ଭୃଷଙ୍ଗ ପତ୍ର, ତା ସହିତ ନେଇଛି ଗୋଟେ ମୁଠା ଏଠି ନିମ୍ବ ପତ୍ର। ଯଦି ଫ୍ରେଶ୍ ମିଳୁଛି ବହୁତ ଭଲ, ଯଦି ଫ୍ରେଶ୍ ନାହିଁ ଆପଣଙ୍କ ପାଖରେ ଶୁଖିଲା ଅଛି, ଆପଣ ଶୁଖିଲା ବି ୟୁଜ୍ କରିପାରିବେ। ତା ସହିତ ଆମେ ଏଠି ନେବା ଗୋଟେ ନାଲି ପିଆଜ ବା ଛୋଟ ଛୋଟ ଯଦି ଦେଶୀ ପିଆଜ ମିଳୁଛି ତାକୁ ବି ନେବେ, ବହୁତ ହି ଭଲ ହେବ। ଚୋପା ଛଡ଼େଇବା ଦରକାର ନାହିଁ, କାରଣ ଚୋପା ବି ବହୁତ ହି ଭଲ ହେଇଥାଏ ଆମ ଚୁଟି ପାଇଁ। ତ ପିଆଜ ନେବେ ଏପରି ଛୋଟ ଛୋଟ କରି କାଟି ନେଇଛି। ପିଆଜର ସାଙ୍ଗମାନେ ରହିଛି ସଲଫର, ଯାହାକି ଚୁଟିର ଗ୍ରୋଥ ଇମ୍ପ୍ରୁଭ୍ କରିଥାଏ। ସେଥିପାଇଁ ତ ଦେଖିବେ ମାର୍କେଟରେ ଏବେ ସବୁ ମାନେ ପିଆଜର ତେଲ ହେଉ, ପିଆଜର ସିରମ୍ ହେଉ, ବହୁତ ମିଳୁଛି। ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ମନ୍ଦାର ଫୁଲ। ମନ୍ଦାର ଫୁଲର ବିଷୟରେ ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି, ମୋତେ ଏଠି 4-5 ମନ୍ଦାର ଫୁଲ ମିଳିଛି। ଆପଣ ଯଦି ଅଧିକ ମିଳୁଛି ଆପଣ ଅଧିକ ୟୁଜ୍ କରିପାରିବେ, 10-15 ବି ୟୁଜ୍ କରିପାରିବେ। ତ ଏହିପରି ଦେଶୀ ନାଲି ମନ୍ଦାର ନିଅନ୍ତୁ, ବହୁତ ଭଲ। ଯଦି ନାହିଁ ଥୋପା ମନ୍ଦାର ଅଛି ତାକୁ ବି ୟୁଜ୍ କରି ନେଇପାରିବେ। ତା ସହିତ ମନ୍ଦାର ପତ୍ର, କଅଁଳିଆ କଅଁଳିଆ 10-12 ନେବେ ମନ୍ଦାର ପତ୍ର। ମନ୍ଦାର ପତ୍ର ଆଉ ମନ୍ଦାର ଫୁଲ ଗୋଟେ ମେଡ଼ିସିନ୍ ପରି କାମ କରିଥାଏ। ତା ସହିତ ଆମେ ଏଠି ନେଇଛନ୍ତି ଭୃଷଙ୍ଗ ପତ୍ର, ଯେଉଁଥିରେ କି ଏମିନୋ ଏସିଡ୍ ରହିଛି, ଯାହାକି ଆମ ଚୁଟି ପାଇଁ ବହୁତ ହି ଭଲ। ଚୁଟିର ହେୟାର୍ ଗ୍ରୋଥ୍ରେ ଇମ୍ପ୍ରୁଭ୍ କରିବ, ଚୁଟି ପାଚିବାକୁ ମୋତେ ଦେବନି, ଚୁଟିରେ ସାଇନ୍ ଆଣିବ। ତା ସହିତ ଆହୁରି ପାୱାରଫୁଲ୍କୁ ହେୟାର୍କୁ ବଢ଼େଇବା ପାଇଁ ଦେଖନ୍ତୁ ଆମେ ଏଠି ନେବା ଏଲୋଭେରା ଜେଲ୍, ବା ଯେଉଁ ଏଲୋଭେରା ମୁଁ ଏଠି ନେଇଛି ଗଛର ପ୍ଲାଣ୍ଟର ଏଲୋଭେରା ଗୋଟେ ପତ୍ର ନେଇଛି, ଧୋଇକି ସଫା କରି ଛୋଟ ଛୋଟ କରି କାଟି ନେଇଛି। ଯଦି ଆପଣ ପାଖରେ ଅଛି ନିଅନ୍ତୁ, ଯଦି ନାହିଁ କିଛି କଥା ନାହିଁ, ଆପଣ ସ୍କିପ୍ କରିବେ। ଏସବୁ ଜିନିଷ ମୁଁ ଦେଖାଇଲି, ଯଦି ସବୁ ଜିନିଷ ବି ନାହିଁ ଏହା ଭିତରୁ ଯାହା ଆପଣଙ୍କୁ ମିଳୁଛି ଆପଣ ୟୁଜ୍ କରିପାରିବେ। ଯେତେ ଅଧିକ ଜିନିଷ ୟୁଜ୍ କରିବେ ସେତେ ଭଲ। ଆଉ ସବୁଠୁ ଭଲ ପାୱାରଫୁଲ୍ ଜିନିଷ ଆଜିର ଦେଖନ୍ତୁ ଆମ୍ଲା। ତ ମୁଁ ଏଠି 10-12 ଆମ୍ଲା ନେଇଛି, କଞ୍ଚା ଆମ୍ଲା ନେଇଛି, ଏବଂ ତାକୁ ଦେଖନ୍ତୁ ଏହିପରି ଗ୍ରାଇଣ୍ଡିଂ କରିଦେବି ଏବଂ ଚିପୁଡ଼ିକି ତା'ର ରସ ବାହାର କରିକି ଆମେ ୟୁଜ୍ କରିବା। ଆମ୍ଲାର ଗୁଣ ତ ଆଉ ଆପଣ କିଛି କହିବା ଦରକାର ନାହିଁ। ଯଦି ବି ଆପଣଙ୍କ ପାଖରେ ବାଇଚାନ୍ସ ନାହିଁ ତ ଆପଣ ଶୁଖିଲା ଆମ୍ଲା ଯଦି ଅଛି ତାକୁ ବି ୟୁଜ୍ କରିପାରିବେ। ଯଦି ବି ଶୁଖିଲା ଆମ୍ଲା ନାହିଁ ତ କିଛି କଥା ନାହିଁ, ପରେ ଯଦି ଆପଣ ଚାହିଁବେ ଆମ୍ଲାର ହେୟାର୍ ଅଏଲ୍ ଆଣିକି ଆପଣ କିଛି ମିଶାଇ ପାରିବେ। ତ ସବୁ ଅପସନ୍ ମୁଁ ଆପଣମାନଙ୍କୁ କହିଦେଲି, ଆପଣ ତା ଭିତରୁ ଯେପରି ଆପଣଙ୍କୁ ପସନ୍ଦ ଆପଣ ୟୁଜ୍ କରନ୍ତୁ, କିନ୍ତୁ ଫ୍ରେଶ୍ଟା ସବୁବେଳେ ଭଲ। ଏବେ ତ ନିହାତି ମାର୍କେଟରେ ଆପଣଙ୍କୁ କଞ୍ଚା ଆମ୍ଲା ମିଳିଯିବ, ତ ଆପଣ ଆଣି ବନେଇକି ଏହାକୁ ରଖନ୍ତୁ। ଥରେ ବନେଇଲେ ଏହାକୁ ଆପଣ ବର୍ଷ ସାରା ବି ୟୁଜ୍ କରିପାରିବେ, ବର୍ଷ ସାରା ବି ବନେଇକି ରଖି ୟୁଜ୍ କରିପାରିବେ। ତ ରସ ବାହାର କରିକି ଏଠି ଦେଖନ୍ତୁ ସବୁ ରସକୁ ମୁଁ ଏଥିରେ ମିଶାଇଦେବି ଏବଂ ତାପରେ ଏହାକୁ ଗ୍ରାଇଣ୍ଡିଂ କରିବି। ଖାଲି ଯଦି ଆମ୍ଲାକୁ ଆପଣ ଗ୍ରାଇଣ୍ଡିଂ କରି ପକାଇବେ ତ ବହୁତ ତେଲ ନଷ୍ଟ ହୋଇଯିବ ଆମେ ଚିପୁଡ଼ିକି ବାହାର କଲାବେଳେ। ତେଣୁକରି ଏହି ପ୍ରୋସେସ୍ରେ ଯଦି କରିବେ ତ ବହୁତ ଅଳ୍ପ ମାନେ ଭଲ ବନିଯିବ। ତା ସହିତ ଦେଖନ୍ତୁ ଏଠି ନେଇଛି ମେଥି, ମେଥି ଦାନା ଯେଉଁଟାକି ରୋଷେଇରେ ଆମେ ୟୁଜ୍ କରିଥାନ୍ତି, ସେଥିରୁ 2 ଚାମଚ ନେବେ। ସବୁ ଜିନିଷର ଗୁଣ ଯଦି କହିମି, ଏଗୁଡ଼ା ଭିଡ଼ିଓ ବହୁତ ଲମ୍ବା ହୋଇଯିବ, ଆଗରୁ ମୁଁ ଅଲରେଡ଼ି କହିସାରିଛି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ ଜାଣିଥିବେ। ଯେଉଁ ଜିନିଷ ଦେଖନ୍ତୁ ମୁଁ ସବୁ ୟୁଜ୍ କଲି ଆମ ଚୁଟି ପାଇଁ ବରଦାନ ସଦୃଶ। ତା ସହିତ କଳା ଜିରା, ଯେଉଁ ଆମେ ରୋଷେଇରେ ୟୁଜ୍ କରିଥାନ୍ତି, ଆପଣ ରୋଷେଇ ଘରେ ମିଳିଯିବ, 2 ଚାମଚ କଳା ଜିରା। ମେଥି କଳା ଜିରାକୁ ଆପଣ ଯଦି ଅଲଗା ଗୁଣ୍ଡ କରିକି ମିଶାଇବେ ତ ବହୁତ ଭଲ। ମୁଁ ଏକାଥରେ ଏଥିରେ ପକାଇ ଦେଇଥିଲି, ସେଥିପାଇଁ ଟିକିଏ ଭଲ ସେ ମୋର ଗ୍ରାଇଣ୍ଡିଂ ବାଟି ହେଲାନି, ତେଣୁକରି ଆପଣ ଅଲଗା ଗୁଣ୍ଡ କରିକି ପକାନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ ଏଠି ବାଟି ହେଲାନି, ଗୋଟା ଗୋଟା ରହିଗଲା, ତଥାପି ତେଲରେ ତ ପଡ଼ିବ, ତ ସବୁ ବାଟିଦେଲେ। ତ ଏବେ ନେବା ଗୋଟେ ଲୁହା କଢ଼ା, ଯଦି ଲୁହା କଢ଼ା ନାହିଁ କିଛି କଥା ନାହିଁ, ଆପଣଙ୍କ ଯେଉଁ କଢ଼ା ଅଛି ଆପଣ ବନାନ୍ତୁ, କିନ୍ତୁ ଗୋଟେ ଲୁହା କଢ଼ା ରଖନ୍ତୁ। ଖାଲି ଆପଣ ଯେତେ ହେୟାର୍ ଅଏଲ୍ ଚୁଟି ପାଇଁ କିଛି ରେମେଡ଼ି ବନାଉଛନ୍ତି ବନେଇବେ, ବହୁତ ଭଲ ହେବ, କାରଣ ଲୁହାରେ ଯେଉଁ ଲୌହ ତତ୍ତ୍ୱ ରହିଛି ଆମ ଚୁଟି ପାଇଁ ବହୁତ ଭଲ। ତ ସେ ଯେଉଁ ପେଷ୍ଟ ଆମେ ବନେଇଥିଲେ ତାକୁ ଏଠି ଦେଖନ୍ତୁ ମୁଁ କଢ଼ା ଢାଲି ନେଇଛି, ଏବେ ଆମେ ଏଠି ମୁଁ ୟୁଜ୍ କରିବି ତେଲ। ତ ଏଇଠି ମୁଁ 400 ml ପାଖାପାଖି ତେଲ ନେଇଯିବି, କାରଣ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ଦେଖିଲେ ସବୁ ଜିନିଷ ନେଇଛି, ତ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ବନେଇକି ରଖିବି। ବହୁତ ସାରା ଦେଖିବେ ମୁଁ ବହୁତ ସାରା ହେୟାର୍ ଅଏଲ୍ ଆପଣଙ୍କ ସହିତ ସେୟାର୍ କରୁଛି, ଆଉ ସବୁ ଜିନିଷ ଦେଖନ୍ତୁ ମୁଁ ଅଧିକ କ୍ୱାଣ୍ଟିଟିର ବନେଇଥାଏ, କାରଣ ଏସବୁ ଜିନିଷ ମୁଁ ୟୁଜ୍ କରେ ସବୁ ମାନେ ମୋର ଘର ପୁରା ଫୁଲ୍। ଦେଖନ୍ତୁ ଏସବୁ ଜିନିଷର ହୋମ୍ ରେମେଡ଼ିରେ ସବୁ ଜିନିଷ ମୁଁ ୟୁଜ୍ କରେ, ମୋ ପିଲାମାନେ ମୋ ହଜବେଣ୍ଡ ସବୁ ୟୁଜ୍ କରନ୍ତି, ତେଣୁକରି ମୁଁ ସବୁ ଜିନିଷ ଅଧିକ କ୍ୱାଣ୍ଟିଟିର ବନାଏ। ଏପରି ଗୋଟେ ରେମେଡ଼ି ନାହିଁ ଯାହାକି ମୁଁ ଆପଣମାନଙ୍କୁ ଲଗାଇକି ଦେଖାଇନି, ତେଣୁ ଏସବୁ ଜିନିଷ ୟୁଜ୍ କରିବାକୁ ଆପଣ ମୋଟେ ଡରିବେନି, ଏସବୁ ଜିନିଷ ବହୁତ ହି ଭଲ। ତ ସବୁ ଦିନ ଦେଖୁ ତେଲ ମୁଁ ଏଠି 400 ml ପାଖାପାଖି ତେଲ ନେଇନେଲି, ନଡ଼ିଆ ତେଲ ନେଇଛି। ଆପଣ ଚାହିଁବେ ତ ଅଧା ସୋରିଷ ତେଲ ଅଧା ନଡ଼ିଆ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଏବେ ଖରା ଦିନ ଷ୍ଟାର୍ଟ ହେଲାଣି ତ ସୋରିଷ ତେଲ ମୁଁ ୟୁଜ୍ କରିନି, ଖାଲି ନଡ଼ିଆ ତେଲ ୟୁଜ୍ କରୁଛି। ଆପଣ ପାଖରେ ଯଦି ରାଶି ତେଲ ଅଛି ସେଥିରୁ ବି ଆପଣ ଅଧା ୟୁଜ୍ କରିପାରିବେ। ତ ଏହାକୁ ଗ୍ୟାସ୍ରେ ବସେଇବେ, ସ୍ଲୋ ଫ୍ଲେମ୍ରେ 8-10 ଲାଗିବ ଗରମ କରିବେ। ଭିଡ଼ିଓକୁ ମୋତେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଲାଷ୍ଟରେ ମୁଁ ବହୁତ ଆହୁରି ଅନ୍ୟ ଜିନିଷ ମିଶାଇବି, ଯାହାଫଳରେ ହେ ଯେଉଁ ହେୟାର୍ ଅଏଲ୍ ବନିବ
ଏତେ ପାୱାରଫୁଲ୍ ହେୟାର ଅଏଲ୍ ବନିବ। ତେଣୁକରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବାକୁ ନିହାତି ଆପଣଙ୍କୁ ଅନୁରୋଧ ରହିଲା। ସୋ ଦେଖନ୍ତୁ ଆଉ ଦେଖନ୍ତୁ ଯେଉଁମାନେ ଚୁଟି ଝଡ଼ିବ ବୋଲି କମ୍ପ୍ଲେନ୍ କରୁଛନ୍ତି, ଚୁଟି ଝଡ଼ୁଛି, ଚୁଟି ଛିଡ଼ୁଛି, ଚୁଟି ଲମ୍ବା ହେଉନି, ସବୁ ସମସ୍ୟା ଆଜି ଦୂର ହେବ। ତ ଦେଖନ୍ତୁ ଧୀରେ ଧୀରେ ଦେଖିବେ ଏହାର କଲର୍ ଚେଞ୍ଜ ହୋଇଆସିବ, ଟିକିଏ କଳା କଳା ଟାଇପ୍ର ଦେଖାଯିବ। ସେ ପର୍ଯ୍ୟନ୍ତ ଆପଣ ଏହାକୁ ସ୍ଲୋ ଫ୍ଲେମ୍ରେ ଧୀର ଆଞ୍ଚରେ ଗରମ କରିବେ। ଏଠି ଆମେ ଯେଉଁ ସବୁ ଜିନିଷ ୟୁଜ୍ କଲେ, ଭୃଷଙ୍ଗ ପତ୍ର ୟୁଜ୍ କଲେ, ନିମ୍ବ ପତ୍ର ୟୁଜ୍ କରୁଛନ୍ତି, ଯାହାକି ଆପଣଙ୍କ ଚୁଟିରେ ଥିବା ଡ୍ୟାଣ୍ଡ୍ରଫ୍ ସମସ୍ୟା, ଯେଉଁଟାକି ବଡ଼ ସମସ୍ୟା, ଚୁଟି ମୂଳରେ ଘା ହୋଇଯିବ, ଡ୍ୟାଣ୍ଡ୍ରଫ୍ ହୋଇଯିବ, ଯାହାଫଳରେ କୁଣ୍ଡେଇ ରାମ୍ପି ହେବ ଆଉ ଚୁଟି ବହୁତ ଝଡ଼ିଯିବ, ଏ ସବୁ ସମସ୍ୟା ଦୂର ହେବ। ଏଥିରେ ମେଥି ରହିଲା, ମାନେ ସବୁ ବହୁତ ହି ଭଲ। ତ 8-10 ମିନିଟ୍ ଗରମ କରିସାରିଲା ପରେ ଦେଖିଲେ କଲର୍ ଚେଞ୍ଜ ହୋଇଗଲା। ଗ୍ୟାସ୍କୁ ବନ୍ଦ କରିଦେବେ, ତେଲକୁ ପୁରା ଥଣ୍ଡା କରିଦେବେ, ତେଲ ଏଇଠି ପୁରା ଥଣ୍ଡା ହୋଇଯାଇଛି। ତ ଏହାକୁ ଛାଣିବେ କିପରି, ମୋଟେ ଷ୍ଟ୍ରେନର୍ ସାହାଯ୍ୟରେ ବା ଛଣା ସାହାଯ୍ୟରେ ଛାଣିବେନି, ନାହିଁ ତ ବହୁତ ନଷ୍ଟ ହୋଇଯିବ। ତେଣୁକରି କପଡ଼ା ଦେଇକି ଆମେ ଏହି ତେଲକୁ ଛାଣିବା। ଥରେ ବନେଇବେ ସାଙ୍ଗମାନେ ଏହି ତେଲକୁ, ହେୟାର ଅଏଲ୍କୁ, ଆପଣ ଏହାକୁ 6 ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ, ସରିଲା ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ପିଲାମାନେ ୟୁଜ୍ କରିପାରିବେ, ବଡ଼ ଲୋକମାନେ ୟୁଜ୍ କରିପାରିବେ, ସମସ୍ତଙ୍କ ପାଇଁ ବହୁତ ଭଲ। ଆଜିକାଲି ଚୁଟି ସମସ୍ୟା ତ ବହୁତ, ମାନେ ଚୁଟି ଛୋଟବେଳୁ ପାଚିଯାଉଛି, ଚୁଟି ମାନେ ପୁରା ପତଳା ହୋଇଯାଉଛି। ତେଣୁ ପିଲାମାନଙ୍କୁ ଯଦି ଏହାକୁ ଲଗେଇବେ ଆଜିଠୁ, ତ ସେମାନଙ୍କର କିଛି ସମସ୍ୟା ରହିବ ନା, ଚୁଟି ସେମାନଙ୍କର ଜଲ୍ଦି ପାଚିବ ନା ଝଡ଼ିଯିବ। ତେଣୁକରି ଏହିପରି ହେୟାର ଗ୍ରୋଥ୍ ଅଏଲ୍ ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତ ବହୁତ ଭଲ ହେବ ଚୁଟି ପାଇଁ। ତ ଆପଣମାନେ ଦେଖିପାରୁଥିବେ ଏହାର କଲର୍ ଆଉ ଗୁଣ, ତ ଆପଣମାନଙ୍କୁ ଆଉ କ'ଣ କହିବି, ସବୁ ଜିନିଷ ତ ମିଶିଲେ ଆପଣମାନେ ଦେଖିଲେ। ଏହାକୁ ରଖିବେ କିପରି, ରଖିବା ପାଇଁ ବି ବହୁତ ବଢ଼ିଆ ପ୍ରୋସେସ୍। ଦେଖନ୍ତୁ ଆପଣ ନେବେ ଗୋଟେ କାଚ ବୋତଲ, ଯେକୌଣସି ଘରେ ଗୋଟେ ପୁରୁଣା କାଚ ବୋତଲ ଥିବ, ସେଥିରେ 8-10 ଲବଙ୍ଗ, 8-10 ନେବେ ଗୋଲମରିଚ। ଏ ଦୁଇଟି ଜିନିଷ ବି ଆମ ଚୁଟି ପାଇଁ ବହୁତ ଭଲ। ଆଉ ତେଲରେ ଏହାକୁ ଆପଣ ଆଗେ ବୋତଲରେ ପୁରେଇଦେବେ, ଏବଂ ତେଲକୁ ସେଥିରେ ଆମେ ଯେଉଁ ତେଲ ଛାଣିକି ରଖିଛନ୍ତି ତାକୁ ଏଥିରେ ଆପଣ ଭର୍ତ୍ତି କରିନେବେ। ଗୋଟେ ଚୁଟି ଆପଣଙ୍କର ପାଚିବନି ଯଦି ଏହିପରି ହେୟାର ଗ୍ରୋଥ୍ ଅଏଲ୍ ଯେଉଁ ତେଲ ପାଇଁ ଆଜି ଦେଖେଇଛି ମୁଁ ଆପଣମାନଙ୍କୁ ବନେଇକି ଲଗେଇବେ, ତ ଆପଣଙ୍କ ମାନେ 100 ବର୍ଷ ପର୍ଯ୍ୟନ୍ତ ବି ଆପଣଙ୍କ ଗୋଟେ ଚୁଟି ପାଚିବନି କି ଝଡ଼ିବନି। ଯଦି ବା ଆପଣଙ୍କ ଚୁଟି ଝଡ଼ିଯାଉଛି, ତ ପୁରାପୁରି ବନ୍ଦ ହୋଇଯିବ। ତ ଏବେ ଆମେ ଏଥି ମିଶେଇବା ଭିଟାମିନ୍ ଇର କ୍ୟାପ୍ସୁଲ୍, ଯଦି ଏପରି ଅଛି ତ 5-6 ଖୋଲିକି ଆପଣ ଏଥିରେ ମିଶେଇଦେବେ, ବା ଯଦି ଭିଟାମିନ୍ ଇର ଅଏଲ୍ ଅଛି ସେଥିରୁ 2-3 ଚାମଚ ମିଶେଇବେ। ଯଦି ବି ନାହିଁ ତ କିଛି କଥା ନାହିଁ, କିନ୍ତୁ ଚେଷ୍ଟା କରନ୍ତୁ ସବୁ ଜିନିଷ ମିଶେଇବା ପାଇଁ। ତା ସହିତ ଏଠି ମିଶଉଛି ଦେଖନ୍ତୁ ସୁଇଟ୍ ଆଲମଣ୍ଡ ଅଏଲ୍, ମାନେ ବାଦାମର ତେଲ 2-3 ଚାମଚ। ଏଠି ମୁଁ ବାଦାମର ତେଲ ବି ମିକ୍ସ କରୁଛି, ତ ସେଥିରେ ମିଶେଇବେ। ଯଦି ବି ଆପଣ ଚାହିଁବେ ଅନ୍ୟ କିଛି ହେୟାର ଗ୍ରୋଥ୍ ଅଏଲ୍ ଆପଣ ୟୁଜ୍ କରୁଛନ୍ତି, ସେଥିରୁ ବି ୟୁଜ୍ ମିଶେଇପାରିବେ। ଏଠି ମୁଁ ନେବି ଜଡ଼ା ତେଲ, କାରଣ ସମସ୍ତେ ଜାଣିଛନ୍ତି ଜଡ଼ା ତେଲ ବି ଆମ ଚୁଟି ପାଇଁ ବହୁତ ଭଲ। ଚୁଟିର ଗ୍ରୋଥ୍ରେ ଆଗେ ତ ସମସ୍ତେ ଜଡ଼ା ତେଲ ଲଗାଉଥିଲେ, ତ 2-3 ଚାମଚ ଜଡ଼ା ତେଲ ବି ୟୁଜ୍ କରିଦେବେ। 2-3 ଚାମଚ ଦେଖନ୍ତୁ ଅଲିଭ୍ ଅଏଲ୍, ତାକୁ ବି ନେଇଯିବେ। ତ ସବୁ ଯେତେ ଆମେ ଅଧିକ କ୍ୱାଣ୍ଟିଟିରେ ସବୁ ଜିନିଷ ମିଶେଇବା ସେତେ ବଢ଼ିଆ ହେବ। ତେଣୁକରି ଆପଣ ଚିନ୍ତା କରନ୍ତୁ, ଏବେ ସବୁ ଜିନିଷ ଯଦି ଅଛି ମିଶାନ୍ତୁ, ଯଦି ଖାଲି ଜଡ଼ା ତେଲ ଅଛି ଖାଲି ଜଡ଼ା ତେଲ ମିଶାନ୍ତୁ, ଯଦି ଖାଲି ଆଲମଣ୍ଡ ଅଏଲ୍ ଅଛି ବାଦାମର ତେଲ ଅଛି ଖାଲି ମିଶାନ୍ତୁ। ତା ସହିତ ଦେଖନ୍ତୁ ଆଉ ଗୋଟେ ବଢ଼ିଆ ପାୱାରଫୁଲ୍ ଜିନିଷ ମୁଁ ଦେଖେଇଲି ମିଶେଇଲି, ଯେଉଁଟାକି ହେଉଛି ରୋଜ୍ ମେରି ଏସେନ୍ସିଆଲ୍ ଅଏଲ୍। ଆଗରୁ ମୁଁ ଆପଣମାନଙ୍କୁ ଏହାର ବହୁତ ତାରିଫ କରି ଦେଖେଇଛି, ଯଦି ପାରୁଛନ୍ତି ଗୋଟେ ଗୋଟେ କିଣିକି ରଖନ୍ତୁ, ସେଥିରୁ 10-20 ବୁନ୍ଦା ସେଥିରେ ପକେଇ ନେବେ, ଯାହାଫଳରେ ତେଲର ବାସ୍ନା ବି ବଢ଼ିଆ ଆସିବ, ତେଲ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଆଉ ତେଲର ମାନେ ବହୁତ ଗୁଣ ବଢ଼ିଯିବ, କାରଣ ରୋଜ୍ ମେରି ଏସେନ୍ସିଆଲ୍ ଅଏଲ୍ ଆମ ଚୁଟି ପାଇଁ ବହୁତ ଭଲ, ଚୁଟି ଝଡ଼ିବାକୁ ଅଟକେଇବ। ତେଣୁକରି ଯଦି ପାରୁଛନ୍ତି କିଣିକି ରଖନ୍ତୁ ଆଉ ୟୁଜ୍ କରନ୍ତୁ। ଶାମ୍ପୁରେ ୟୁଜ୍ କରିପାରିବେ, ତେଲରେ ମିଶେଇକି ୟୁଜ୍ କରିପାରିବେ, ଯେକୌଣସି ରେମେଡ଼ିରେ ଆପଣ ବନାଉଛନ୍ତି ସବୁଥିରେ ମିଶେଇକି ଆପଣ ସେଥିରେ ୟୁଜ୍ କରିପାରିବେ। ଯଦି ନାହିଁ ତ ସ୍କିପ୍ କରନ୍ତୁ, ଠିକ୍ ଅଛି, ଯାହା ଆପଣ ପାଖରେ ଅଛି ଆପଣ ଏହାକୁ ମିଶାନ୍ତୁ ଯେପରି ମୁଁ ଦେଖେଇଲି। ଯଦି ନାହିଁ ତ କିଛି କଥା ନାହିଁ, ତ ସବୁ ଜିନିଷ ଭଲସେ ଗୋଳେଇ ନେବେ ଏବଂ ଷ୍ଟୋର୍ କରିକି ଆପଣ ଏହାକୁ ରଖିବେ। ଯେତେବେଳେ ଲଗେଇବାର ଅଛି ଯେତିକି ଆପଣଙ୍କୁ ଦରକାର ସେତିକି ବାହାର କରିବେ, ଆଉ ଚୁଟିର ମୂଳରେ ମୂଳରେ ଏହାକୁ ଭଲସେ ଲଗେଇବେ। ତେଲ ଆମ ଚୁଟି ପାଇଁ ବହୁତ ହି ଭଲ, ଗୋଟେ ଖାଇବା କହିଲେ ଅତ୍ୟୁତି ହେବ ନାହିଁ। ତେଲ ଆମେ ଯେପରି ଖାଦ୍ୟ ଆମ ଶରୀର ପାଇଁ ଦରକାର, ସେପରି ତେଲ ମଧ୍ୟ ଆମ ଚୁଟି ପାଇଁ ଦରକାର, ଯାହାଫଳରେ ଚୁଟିର ମାନେ ଡ୍ରାଏନେସ୍ ଆସିବନି, ଚୁଟି ଖରାପ ଦେଖାଯିବନି। ଦେଖିବେ ଜଣ ଜଣଙ୍କ ଚୁଟି ଏତେ କଦର୍ଯ୍ୟ ଦେଖାଯାଉଥାଏ, ଦେଖିଲେ ଖରାପ ଲାଗେ, କିନ୍ତୁ ଆପଣ ଯଦି ତେଲ ଲଗେଇବେ ଚୁଟି ଆପଣଙ୍କର ପୁରା ସାଇନ୍ କରିବ, ପୁରା ସଫ୍ଟ ବନିବ, ଆଉ ଚୁଟି ମୂଳ ପୁରା ମଜବୁତ ହେବ, ଷ୍ଟ୍ରଙ୍ଗ ହେବ। ତେଣୁ ତେଲ ଲଗେଇବାକୁ ମୋଟା ଅବହେଳା କରିବେନି, ସପ୍ତାହରେ ବେଶୀ ନହେଲା ନାହିଁ, ଯେତେବେଳେ ମୁଣ୍ଡ ଧୋଉଛନ୍ତି ଆପଣ ଥରେ ନିହାତି ତେଲ ଲଗେଇବେ, ରାତିରେ ଲଗେଇ ସକାଳୁ ଧୁଅନ୍ତୁ, ବା ଘଣ୍ଟେ 2 ଘଣ୍ଟା ଆଗରୁ ଭଲସେ ଲଗେଇକି ମସାଜ କରିଦିଅନ୍ତୁ ଏବଂ ତାପରେ ଧୁଅନ୍ତୁ। ଭଲସେ ପୁରା ତେଲ ମୂଳରେ ଲେନ୍ଥରେ ସବୁଆଡ଼େ ପୁରା ଶେଷ ପର୍ଯ୍ୟନ୍ତ ଅଗରେ, ନାହିଁ ତ ଡ୍ରାଏ ଅଗ ଦେଖିବେ ବହୁତ ଲୋକଙ୍କର ଫାଟିଥାଏ, ତେଣୁକରି ତେଲ ଅଗରେ ସବୁଆଡ଼େ ପୁରା ଚୁଟିରେ ଭଲସେ ପୁରା ଯେତିକି ତେଲ ଲଗେଇଦେବେ, ବନ୍ଧାବନ୍ଧି କରିକି ମୁଁ ବେଶୀ ସମୟ ରଖେନି, ଘଣ୍ଟେ 2 ଘଣ୍ଟା ପାଇଁ ରଖେ ଏବଂ ତାପରେ ଧୋଇନି। ଆପଣ ଏହିପରି କରନ୍ତୁ ବା ରାତିରେ ଲଗେଇ ସକାଳୁ ଧୁଅନ୍ତୁ, ଆପଣ ଏହିପରି ତେଲ ବନାନ୍ତୁ ଆଉ ଏହାକୁ ଆପଣ କଣ୍ଟିନ୍ୟୁ 2-3 ମାସ ଲଗାନ୍ତୁ, ଆଉ ତାପରେ ଦେଖିବେ ଆପଣଙ୍କ ଚୁଟିର ସବୁ ସମସ୍ୟା ଦୂର ହୋଇଯିବ, ଚୁଟି ପୁରା ମୋଟା ଲମ୍ବା ଘନ ଓ କଳା ମଚା। ଆପଣମାନେ ବି ଏହିପରି ହେୟାର ଗ୍ରୋଥ୍ ଅଏଲ୍ ବନାନ୍ତୁ ଆଉ ଆପଣଙ୍କ ଚୁଟିର ସବୁ ସମସ୍ୟାକୁ ବାଏ ବାଏ କୁହନ୍ତୁ। ତ ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଥିଲେ ତ ଲାଇକ୍ ଆଣ୍ଡ ସେୟାର ନିହାତି କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ।